କୋଟିଆରେ ମ୍ୟାଲେରିଆ ଆତଙ୍କ ସପ୍ତାହକରେ 10 ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। କୋରାପୁଟ ଜିଲ୍ଲା କୋଟିଆ ଗ୍ରାମପଞ୍ଚର କାୟା ବିସ୍ତାର କରୁଛି ମ୍ୟାଲେରିଆ। ଏହି ରୋଗ ଗ୍ରାମପଞ୍ଚରେ ରହିଥିବା ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ଫାଟୁସିନେରିରେ ଗତ ସପ୍ତାହକ ମଧ୍ୟରେ 10 ଜଣଙ୍କର ମ୍ୟାଲେରିଆ ରିପୋର୍ଟ ପଜିଟିଭ୍ ଆସିଛି। ଆଜି ଫଗୁଣ ସିନେରିରେ ମେଡିକାଲ କ୍ୟାମ୍ପରୁ 4 ଜଣ ଏବଂ ଗତ ଶୁକ୍ରବାର 6 ଜଣଙ୍କ ଯଦି ଦେଖିବା ଶିଶୁଙ୍କର ରିପୋର୍ଟ ପଜିଟିଭ୍ ଆସିଛି। କେବଳ ଫଗୁଣ ସିନେରି ନୁହେଁ, ଫାଟୁସିନେରିରେ ମଧ୍ୟ ସମାନ ଅବସ୍ଥା। ଫାଟୁସିନେରି ଏବଂ ଫଗୁଣ ସିନେରିରେ ମେଡିକାଲ କ୍ୟାମ୍ପ କରିଛି କୋଟିଆ ମେଡିକାଲ। ଜଣେ ସୁପରଭାଇଜର, ଷ୍ଟାଫ୍ ନର୍ସ ଏବଂ ସହାୟକ ଏବଂ ସ୍କ୍ରିନିଂ ଜରିଆରେ ନିୟୋଜିତ ହୋଇଥିବା ବେଳେ ଫାଟୁସିନେରିରେ ମଧ୍ୟ ଏକ ଟିମ୍ ସ୍କ୍ରିନିଂ କରୁଛନ୍ତି। ସେପଟେ ଗାଁଗୁଡ଼ିକରେ କ୍ୱାକ୍ ମାତିଛନ୍ତି। ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ଗାଡ଼ି ନମ୍ବରରେ 4ରୁ 5 ଜଣ ଠକ ଏହି ଅଞ୍ଚଳରେ ପଇଁତରା ମାରୁଥିବା କୁହାଯାଉଛି। जदि आपणक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।